କିଏ କଣ କମଳ ଧୁଏ ବାକ୍ସରୁ କାଲି ଧୁଇ ଦେଇଛି କହୁଛି ମୋର ଛୁଟିକା ହେଇଥିଲା ବାକ୍ସରେ କଣ ନାଗି ହଉଛି ଖରା ଦିନ ଖରା ଯୋଉ ଖରା ମାଲୋ ତାତି ହଉଛି ଗୁଡ ତା ଦେହରେ ଏତେ ରଙ୍ଗ ନା ଆଲୋ ପାଣି ତ ପାଇପର ବାହାରୁନି ଏତେ କଞ୍ଜୁସ ପରି ପାଇପ ଲଗେଇ ଦେଇଛି ବଡ ଲୁକିଆ ଦେଖିବେ ବୋଲେ କିନ୍ତୁ ପାଣି ନାହିଁ ଗାଁରୁ ମାଗି ଆଣୁଛି କହୁଛି ସଫା କର ମୋ ବୋଉ ଭଲ ସଫା କରେ ଜୀବନ ବାହାରିଗଲାନି ଏ ଘରେ କାହିଁ କନି ବାହା ହଉଛେ ଇଏ ଶୁଖିଲାରେ ଟେକିବୁନୁ ଦୁନିଆ ରକର କାମ ଦେଇକି ତା ଦେହରେ ଗାଁରୁ ମାଗି ଆଣୁଛି କାମ କରତେ ବିରକ୍ତ ମାଲୋ ଏକିରି ଆମର ଟେକି ପାରୁନି କିଛି କରିପାରୁନି ପୁଣି କହୁଛି କାମ କର ମା ଶୀଘ୍ର ଶୀଘ୍ର କାମ ସାରିକା ମୁଁ ଟେକି ପାରୁନି ସେ କମଳଟାକୁ ଧୋଇକି ନେଇକି ଆସିବି ଖାଇଟା ତାକୁ ଶୀଘ୍ର ଧୋଇକି ନେଇ ଖାଇଲା ବେଳକୁ ଖାଉଛି କମଳ ଟେକି ମାଲୁ ମରୁଛି ବୁଢୀଟା କି କାମ କନି ବଡ ହାତ କରୁଛି ଏକିଟା ମୁଁ କଣ ବାଉ ବଢି ଯାଇନି ଭାବୁଛି ବୋଧେ ମୁଁ ମହେନ୍ଦ୍ର ବାବୁ ବଳି ଗୋଟେ ଗୋଟେ ହାର 2 ଘଣ୍ଟା କାଟିଦେଲାନି ତା ଦ୍ୱାରା ଏତେ କାମ ଆଲୋ କମଳ ନା ଏଇ ପାଣି ବୁଇଛାରୁ ହାଲକା ହେଇଯିବ ମୋର କାରିଆ ବାକ୍ସରୁ ନୂଆଟା କହୁଛି ଛୁଟିକା ହେଇଥିଲା ବାକ୍ସ ଭିତରେ ନାଗିଗଲା ଛୁଟିକା କାମ କିଛି ମିଳୁନି ଏଇ ସବୁ ବାଜ୍ୟ କାମ ଦେଇକି ମତେ ଦୁନିଆକୁ ମୁଁ କାମ କରଉଛି ଲୁଗା ଶୁଖେଇଛି ପୁଣି ଗାଁରୁ ମାଗି କାଲି ରାତିରେ ଗଲା କାମ କର ହାତ ଖଟି ହଉନି ମୋ ହାତ ସବୁ ଚେମ ଛେଲିଲା ହେଇଗଲାଣି କଣ କଲି ଶୁଖେଇକି ଯାଇ ତାକୁ ଖାଇଦେବି ନହେଲେ ମରିଯିବ ବୁଢୀ ଗୁଣ୍ଡ ମୋରି ଯାଆନ୍ତା ଭଲ ଏକା ଧୁଆରେ ସବୁ ତ ଧୁଉଛି ଏକା ଧୁଆରେ ଯାଆନ୍ତା ଆଉ କୁହନ୍ତାନି ବସକୁ ଘରେ ଧୁଅନ୍ତି ଖାଇଦେ ଦେ ପିଇଦେ ଦେ ନାଇଦେ ଦେ ପିନ୍ଧିଦେ ଦେ ବିରକ୍ତ ଖରା କେତେ ନିଜେ ବାରିକି ଖାଇ ଦଉନ